पाखेई आसुची 2024 साधारण निर्वाचन निर्वाचन जेते पाखेई आसुची नियाली राजनीति रे सेते उष्मता वृद्धि पाउची उत्साह बढ़ुची आशायी प्रार्थींकर सभा समिति शोभायात्रा करी आशायी प्रार्थी निज निजर शक्ति प्रदर्शन करिवारे लागी पड़िछंती मुद्दा हूँ केवल युवसमाज नुह यह केवल एक्चुअली यह आह्वान नुह भी मतलब विजु जनता दल रोज नवीन पट्टनायक जो प्रयास एक्चुअली गाँ गाँव में सब लोक बार्ता पहुँचवा जहाँकि सुभाष भाई एक्चुअली से ही लोक लोक कार्य करने आज एत मात्र रुंड होती ये केवल गोटे फंक्शन नुह आहरी विगत किसी मैंने इलेक्शन नट न इलेक्शन इलेक्शन पूर्वर से कौन करते ना बहुत गुड़िया फंक्शन कर बहुत गुड़िया आयोजन कर लोक ପାଖରେ ସଠିକ୍ ନେଉ ଯେଉଁଟାକି ଆମେ ବି ଜାଣିପାରୁନୁ କ'ଣ ହେଲା ଆମେ ବି ଜାଣିପାରୁନୁ ଆମର କୌଣସି ଦରକାର ଆମେ ବି କୌଣସି ଜିନିଷ ବୋଲି ଆୱାରନେସ୍ ନାହିଁ ତେବେ ଏସବୁରୁ ବାଦ ପଡ଼ିନାହାନ୍ତି ଯୁବ ନେତା ସୁବାସ ମଲ୍ଲିକ ଛାତ୍ର ଜୀବନରୁ ରାଜନୀତି ସହିତ ନିଜକୁ ଜଡ଼ିତ ରଖିଥିବା ସୁବାସ ପରବର୍ତ୍ତୀ ସମୟରେ ବିଲାସୁଣୀ ପଞ୍ଚାୟତରୁ ସମିତି ସଭ୍ୟ ହୋଇ ନିଜର ସମସ୍ତ ଦାୟିତ୍ୱ ବେଶ ଭଲ ଭାବେ ତୁଲାଇଥିଲେ ବିଗତ ଦିନରେ ବିଭିନ୍ନ ରାଜନୈତିକ କାର୍ଯ୍ୟରେ ନିଜକୁ ଜଡ଼ିତ ରଖିଥିବା ସୁବାସ ଏଥର ବିଜେଡିରୁ ପ୍ରାର୍ଥୀ ହେବା ପାଇଁ ଆଶା ରଖିଛନ୍ତି ଏନେଇ ସ୍ଥାନୀୟ ଶୋଭନେଶ୍ୱର ମନ୍ଦିରଠାରୁ ଏକ ବିରାଟ ପଦଯାତ୍ରାରେ ଯାଇ ନିଆଳିରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ ଆଜି ଦେଖନ୍ତୁ ଏଇଟା ଶକ୍ତି ପ୍ରଦର୍ଶନ ନୁହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନକ୍ରମେ ନିଆଳି ନିର୍ବାଚନ ମଣ୍ଡଳୀରେ ଜଣେ ବିଜୁ ଜନତା ଦଳର ସାଧାରଣ କର୍ମୀ ହିସାବରେ ମୁଁ ମୋର ଯୁବ ଛାତ୍ର ମହିଳା ବରିଷ୍ଠ ସମସ୍ତଙ୍କର ସହାୟତାରେ ବିଜୁ ଜନତା ଦଳ ସରକାରର ବା ନବୀନ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବା ଶଙ୍ଖକୁ ଘରେ ଘରେ ପହଞ୍ଚାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯେଉଁ ଲୋକମାନଙ୍କ ମନ ଭିତରେ ଯେଉଁ ଇଚ୍ଛା ଶକ୍ତି ରହିଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଗୋଟେ ଛୋଟିଆ ପ୍ରୟାସଟି କରିଛି ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେବାରେ ବିଶ୍ୱାସ କରନ୍ତି ମୁଁ ଛାତ୍ର ଜୀବନରୁ ସେବା କରିଆସିଛି ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସେବା କରିବା ପାଇଁ ମୁଁ ସଂକଳ୍ପବଦ୍ଧ ଆପଣ ଦେଖିଥିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ଅଭିଭାଷଣରେ କହିଛନ୍ତି ଗାଁକୁ ଯାଅ ଲୋକମାନଙ୍କର ସେବା କର ସେବା ହିଁ ସଂକଳ୍ପ ଆଜି କେଉଁଠୁ କେଉଁ ଦେଖନ୍ତୁ ଆଜି ଶୋଭନେଶ୍ୱର ମନ୍ଦିରଠାରୁ ଆମେ ଆରମ୍ଭ କରୁଛୁ ଆମର ବଜାର ପରିକ୍ରମା କରି ପହଞ୍ଚିବୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସେଇଠି ତେବେ ବିଜେଡି ସରକାରର ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଏହି ଶୋଭାଯାତ୍ରାର ଲକ୍ଷ୍ୟ ବୋଲି କହିଥିଲେ ଏପରିକି ବିଜେଡି ତାଙ୍କୁ ପ୍ରାର୍ଥୀ କଲେ ନିଆଳି ନିର୍ବାଚନ ମଣ୍ଡଳୀର ଅଧୁରା କାମକୁ ସାକାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସୁବାସ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସମର୍ଥକ ତାଙ୍କ ସହ ସାମିଲ ହୋଇଥିଲେ ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ ଦୂରବାର୍ତ୍ତା ଡିଜିଟାଲ ଲାଇଭ ମୋବାଇଲ ଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର